नमस्कार ओडिशा प्राइम बुलेटिन को स्वागत करुच्ची मो बापी ओडिशा प्राइम बुलेटिन रे दिन तमाम गुरुत्वपूर्ण खबर रही है सब तमाम खबर पर आलोचना करबा किंतु नजर पकाई नबा आज प्रथम खबर उपरे आज आरंभ हो कार्तिक व्रत हबिशाड़ी माने मासे धरी हबिशा न पाड़े एथपाई चलचंचल श्रीक्षेत्र हजार हजार संख्यार हबिशाड़ी श्रीक्षेत्र में भिड़ लगे प्रतिवर्ष भली चलित बर्ष सरकार पक्षर हबिशाड़ी स्वतंत्र व्यवस्था कर शिविरगुड़ी मुख्यमंत्री वीडियो कॉन्फ्रेंस माध्यम से आज अपराह उद्घाटन करते गतका सुधा राज्यर 340 जन हबिशाड़ी नाम पंजीकृत होता बेले 307 जन हबिशाड़ी विभिन्न शिविर में पहुंची हबिशाड़ी मानक प्रतिदिन श्रीमंदिर महाप्रभु दर्शन सह महाप्रसाद सेवन पर जिला प्रशासन पक्षर स्वतंत्र व्यवस्था कर कार्तिक मास श्रीमंदिर स्वतंत्र नीति प्रस्तुत हो भोर 4:30 द्वार फिटा पर अन्य नीतिकांति चलो बोली नीति निर्घंट हो गाँवें बुले कपड़ा बिक्री करुवा जड़े युवक 6 वर्ष शिशुपुत्र को अप्राकृतिक जौन संपर्क रखि अभोग जेल जावाक पड़ी ए घटनाटी केन्द्रापड़ा जिला मर्साकाई थाना अंचल होता बेले संपृक्त युवक जनक उत्तर प्रदेश मुजफ्फरनगर जिला हुसेनपुरकला गाँव 22 वर्ष युवक सौकेन जमापड़ी सौकेन तार सान भाई सह मर्साकाई थाना अंचल एक गाँव में बुले बुले कपड़ा बिक्री करने को आसता बेले एक 6 वर्ष शिशुपुत्र को एकुटिया देखी एक अर्धनिर्मित घर को नहीं ता अप्राकृतिक जौन संपर्क रखी थे शिशुटी घटना संपर्क घरे कहवा पर उक्त युवक दुई जन को शिशुटीर परिवार लोके और ग्रामवासी माने अटकई पुलिस जिमा दी एने शिशुपुत्र जेजे मर्साखाई थाना अभियोग करते केन्द्रापड़ा एसडीपीओ राजीव लोचन पंडा एने घटनार तदंत करने मर्साखाई थाना पोस्को 8 रे एक मामला रुजुरी संपृक्त युवक को कोर्ट चालाण कर आसवा परवर्त खबर को नयगढ़वासी खुशी खबर काली पूरण हो नयगढ़वासी बहुदिन स्वप्न बहु प्रतीक्षित खोर्धा बलांगीर रेल प्रकल्प संपूर्ण कार्यक्षम हो नए भी सहरवासी भुवनेश्वर नयगढ़ को चलो एक्सप्रेस तेज ट्रेन ना सेवा सर्विस एक्सप्रेस रेलपथ तरफ निष्पत्ति आई सेवा सर्विस एक्सप्रेस संध्या 6:30 भुवनेश्वर स्टेसन छाड़ और राति 9 नयगढ़ में पहुंचे अंपक्ष केन्द्र रेलमंत्री पीयूष गोयल नुआदिल्ली ठूँ वीडियो कॉन्फ्रेंसिंग माध्यम से भुवनेश्वर नयगढ़ टाउन सभा एक्सप्रेस सहित देशर विभिन्न प्रांत में 9 सेवा एक्सप्रेस ट्रेन शुभारंभ करेंगे सेवा एक्सप्रेस शुभारंभ उत्सव में भुवनेश्वर राज्य सरकार मंत्री पद्मनाभ बेहरा अरुण साहू और अशोक चंद्र पंडा समेत पूरी सांसद पिनाकी मिश्र भुवनेश्वर सांसद अपराजिता षडंगी विधायक श्री अनंत नारायण जेना और सुशांत कुमार राउत प्रमुख उपस्थित रहेंगे ନାଇଁ ଏ ଦାବି ଆମର ନୂଆ ନୁହେଁ ନୟାଗଡ଼ଟା ଭୁବନେଶ୍ୱରରୁ ନୟାଗଡ଼ ରେଳ ଚଳାଚଳ କରୁ ଏ ଦାବି ଦୀର୍ଘ 2 ବର୍ଷ ଧରି ଆମେ କରିଆସୁଛୁ ଆଜି ସେ ଦାବି ଦୋହରାଇବା ପାଇଁ ପୁଣି ସମସ୍ତେ ଆମେ ଆସିଥିଲୁ ଜେନେରାଲ ମ୍ୟାନେଜର ରେଲୱେଙ୍କୁ ଗୋଟେ ଦାବି ପତ୍ର ଦେଲୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଭୁବନେଶ୍ୱର ନୟାଗଡ଼ ରେଳ ଚଳାଚଳ କରାଯିବ ବହୁତ ଖୁସି ଆମେ ତ ଜୀବଦତ୍ତ ବାବୁଙ୍କଠୁ ରେଳ ଚାଲିବ ବୋଲି ମତେ ରେଳ ଚାଲିବା ଏବଂ ନୟାଗଡ଼ ମହିପୁର ପୁଣି ଗଲା ଇଏ ବଲାଙ୍ଗୀଟି ପହଞ୍ଚିବ ଆମେ ଚାହୁଁଛୁ ଆଉ ଯେତେ ଶୀଘ୍ର କାମ ହେଇପାରିବ ଆମେ ବହୁତ सुंदरगढ़ जिला राजगांगपुर जामपल्ली बाइपास छक निकट एमआर फेर कारखाना मेन गेट सामना रे स्पष्ट दिवालोक तीन जन मुखापिंधि बाइक लुटेरा कार जे ठिकादार मुंड में बंधुक लगे एक ब्याग लुटि अभियोग स्थानीय पुलिस प्रशासन पक्ष तदंत जारी रही सूचना मिली हाँ गत काली दिन दि प्रहर रे जमती मुझे खबर पाइली सख्त धक्का लगी बारंबार राजगांगपुर निर्वाचन मंडली एवं यही राजगांगपुर सहर रे प्राय छिनती डकैती काम चली रही प्रशासन बहुत माने चेष्टा कले दुर्वृत्त मान मान धरवापी बहुत कष्टकर चली एणु आगामी दिन में मुझे डिमांड करुच्ची एम को धर एवं विशेषत राजगांगपुर पशिवापी जामपाली बाइपास रानीगंज बाइपास सीसीटीवी कैमरार व्यवस्थापी मुझे जिला प्रशासन को मु दाबी रखुच्छे मुझी 3 बाजवा पखापाखी मु लामलई एमआर फेर आसती का शनिवार मत कम मुझे फैक्ट्री आसती ठीक से समय रे 3 समय रे जमी गाड़ी मु एमआर फेर बाहर ठिया कली 3 जन पिला बिना नंबर प्लेट बाइक रे मु घोड़ी मत छेकी नेले छेकी 2 जन सांगे सांग ओले गोटे पिला गाड़ी रे बसी थिला
ଆଉ ଦୁଇଟା ଗନ୍ ଧରିକି ମୋତେ ଦୁଇ ଆଡ଼ରୁ ସଟେଇକି ମୋ ବ୍ୟାଗ୍ ଥିଲା ଆଉ ଖାତାପତ୍ର ସବୁ ବ୍ୟାଗ୍ ଭିତରେ ଥିଲା ଧରିକି ଏମାନେ ପଳେଇଲେ। ଦିନ ତିନିଟା ବେଳେ ଲୋକ ରୋଡ଼ରେ ଯିବା ଆସିବା କରୁଥିଲେ, ଯିଏ ଟିକେ ଠିଆ ହେଉଥିଲା ଏମାନେ ଗନ୍ ଦେଖାଇକି ତାକୁ ଚମକାଉଥିଲେ, ଭାଗ ନହେଲେ ଗୋଲି ମାରିଦେବୁ। ଏହି ସମୟରେ ମୁଁ ଦୌଡ଼ିକି ଫ୍ୟାକ୍ଟ୍ରି ଗେଟ୍ ଭିତରେ ମୁଁ ପଶିଗଲି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ପୂଜା ପାର୍ବଣରେ ଜୁଆ ଖେଳକୁ ପରମ୍ପରା ନାଁ ଦେଇ ଗରିବ ଜନସାଧାରଣଙ୍କଠାରୁ ଚାଲିଛି ହରିଲୁଟ୍। ଏପରି ସ୍ଥଳରେ ଜିଲ୍ଲା ଏସ୍ପି ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଏବଂ ଝାରପୋଖରିଆ ଥାନା ଅଧିକାରୀ ରାତିରେ ବିଭିନ୍ନ ଜୁଆ ଆଡ଼ ଉପରେ ଚଢ଼ାଉ କରିଥିଲେ। ଏଥିରେ ରାଇରଙ୍ଗପୁରଠାରେ 16 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ସହ 11 ମୋବାଇଲ୍ ଏବଂ 16,200 ଟଙ୍କା ଜବତ କରିଛନ୍ତି। ସେପରି ଝାରପୋଖରିଆଠାରେ 8 ଜଣ ଜୁଆଡ଼ି ଗିରଫ ହୋଇଥିବା ବେଳେ 6,000 ଟଙ୍କା, 3 ମୋବାଇଲ୍, ଖେଳ ସାମଗ୍ରୀ ସହିତ 4 ମୋଟରସାଇକେଲ୍ ଜବତ କରାଯାଇଛି। ପ୍ରକାଶ ଥାଉ କି ଏହି ଜୁଆ ଖେଳରେ 22 ବର୍ଷରୁ 45 ବର୍ଷର ବ୍ୟକ୍ତିମାନେ ସହଜରେ ଅର୍ଥ କମାଇବା ଲାଳସରେ ଏହି ଖେଳରେ ସାମିଲ ହେଉଛନ୍ତି। ଜୁଆ ଖେଳ ସମୟରେ ଗଣ୍ଡଗୋଳ ବି ହେଉଛି, ତେବେ କୌଣସି କଥାକୁ ନେଇ ଯୁକ୍ତିତର୍କ ଏବଂ ପରେ ଅବସ୍ଥା ଗୁରୁତର ରୂପ ଧାରଣ କରୁଛି। ପୁଲିସ ତାଗିଦ କଲେ ଜୁଆ ଖେଳରେ ମାତିଥିବା ବ୍ୟକ୍ତିମାନେ ତାସ୍ ଖେଳ ହେଉଥିବା ସଫେଇ ଦେଉଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପିପିଳିଆ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ସାନ ଭାଇର ତୀର ମାଡ଼ରେ ବଡ଼ ଭାଇ ଗୁରୁତର ହୋଇପଡ଼ିଛି। ସାନ ଭାଇ ଶୁକ୍ର ମୁଣ୍ଡା ବଡ଼ ଭାଇ ଚନ୍ଦ୍ର ମୁଣ୍ଡାକୁ ଧନୁ ତୀର ମାଡ଼ କରିଥିବା ବେଳେ ତୀରଟି ଚନ୍ଦ୍ର ମୁଣ୍ଡାର ବାମ ପାର୍ଶ୍ୱ ଛାତିରେ ଗଳିଯାଇ ଲାଖି ରହିଥିଲା। ସାନ ଭାଇ ଶୁକ୍ର ମୁଣ୍ଡା ଭାଉଜ ସହ ଝଗଡ଼ା କରି ରାଗରେ ଉତ୍ତ୍ୟକ୍ତ ହୋଇ ସବୁଦିନ ପାଇଁ ତାକୁ ସଂସାରରୁ ବିଦା କରିବା ପାଇଁ ତୀର ମାରିଥିବା ବେଳେ ସାମ୍ନାକୁ ଚାଲି ଆସିଥିଲେ ବଡ଼ ଭାଇ ଚନ୍ଦ୍ର ମୁଣ୍ଡା, ଫଳରେ ତୀରଟି ଚନ୍ଦ୍ରର ଛାତିରେ ବାମ ପାର୍ଶ୍ୱରେ ପଶିଯାଇଥିଲା। ଗୁରୁତର ଅବସ୍ଥାରେ ଚନ୍ଦ୍ରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସଙ୍ଗେ କେନ୍ଦୁଝର ମେଡିକାଲକୁ ନିଆଯାଇଛି। ସେଠାରେ ଡାକ୍ତର ଚନ୍ଦ୍ରକୁ ପରୀକ୍ଷା କରି ଅପରେସନ୍ କରିବାକୁ ନିଆଯାଇଥିବା ବେଳେ ବର୍ତ୍ତମାନ ଚନ୍ଦ୍ର ସୁସ୍ଥ ଥିଲେ ମଧ୍ୟ ବିପଦମୁକ୍ତ ନୁହନ୍ତି। ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀ ଶିଶୁ କାର୍ଯ୍ୟାଳୟ ଆଗରେ ଆଜି ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ କଣ୍ଟାବାଡ଼ ପଞ୍ଚାୟତବାସୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଘମାରୀ ବିଦ୍ୟୁତ୍ ସବ୍ଷ୍ଟେସନ ଉପରେ କଣ୍ଟାବାଡ଼ ସିମର ବଡ଼ବେରଣା ପାଣ୍ଡାଲମ ପୁଇଞ୍ଚିଆ ପଙ୍ଗାରସିଂ ପୋଡ଼ସାହି ଏବଂ ବାଘମାରୀ ଗ୍ରାମର ଶତାଧିକ ଉପଭୋକ୍ତା ନିର୍ଭର କରିଥାନ୍ତି, କିନ୍ତୁ ବିଦ୍ୟୁତ୍ କାଟ ସମସ୍ୟା ସହ ଲୋ ଭୋଲ୍ଟେଜ୍ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସୂଚନା ଥାଉ କି ପୂର୍ବରୁ ମା ଭୁଆସୁଣୀ ଗ୍ରୀନ୍ ଗ୍ରୁପ୍ ତରଫରୁ ବୁଧବାର ଦିନ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୁଇ ଦିନ ଭିତରେ ସମସ୍ୟା ସମାଧାନ କରାଯିବ ବୋଲି ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା, କିନ୍ତୁ ସମସ୍ୟାର ସମାଧାନ ହେବାରୁ ଆଜି କଣ୍ଟାବାଡ଼ ପଞ୍ଚାୟତବାସୀ ତରଫରୁ ଆନ୍ଦୋଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା 16 ଜାତୀୟ ରାଜପଥର ଶେରଗଡ଼ଠାରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋରୁ ବୋଝେଇ କଣ୍ଟେନରକୁ କିଛି ସ୍ଥାନୀୟ ଯୁବକ ଅଟକିଥିଲେ। ସକାଳେ ଖବର ପ୍ରଚାରିତ ହେବା କ୍ଷଣି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କଣ୍ଟେନରରେ ବନ୍ଧାଯାଇଥିବା ଗୋରୁଗୁଡ଼ିକୁ ସ୍ଥାନୀୟ ଲୋକେ ଖୋଲି ଦେଇଥିଲେ। କିଛି ସମୟ ପାଇଁ ରାଜପଥ ଉପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଶେରଗଡ଼ ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ଗୋସ୍ୱାମୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ କରିଥିଲେ। କଣ୍ଟେନର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗାଡ଼ି ଦୁଇଟି ରାସ୍ତା ଉପରେ ରହିଥିବା ଜଣାପଡ଼ିଛି। ସରକାରଙ୍କ ତରଫରୁ ଅସହାୟ ଗରିବ ଭିନ୍ନକ୍ଷମ ପାଇଁ ଅନେକ ଜନହିତକାରୀ ଯୋଜନାରେ ସାମିଲ କରିବା ନିୟମ ରହିଥିବା ବେଳେ କିଛି ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ଯୋଗ୍ୟ ହିତାଧିକାରୀ ସରକାର ଯୋଜନାରୁ ବଞ୍ଚିତ ରହୁଛନ୍ତି। କିନ୍ତୁ ଏପରି କିଛି ଭିନ୍ନକ୍ଷମ ଅଛନ୍ତି ଯେଉଁମାନେ କି ସରକାରୀ ସହାୟତାକୁ ଅପେକ୍ଷା ନକରି ନିଜ କଷ୍ଟରେ କିଛି ଟଙ୍କା ଆୟ କରି ନିଜେ ବଞ୍ଚୁଛନ୍ତି। ଏହିପରି ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଗର୍ଲିପୁଟ ଗ୍ରାମରେ। ଉକ୍ତ ଗ୍ରାମର ବନସିଂହ ଜାନି ଜନ୍ମରୁ ଦିବ୍ୟାଙ୍ଗ ଥିବାବେଳେ ତାଙ୍କ ଭାଇଙ୍କ ପୁଅ ଡମ୍ବୁର ଜାନି ମଧ୍ୟ ଜନ୍ମରୁ ଭିନ୍ନକ୍ଷମ, ତଥାପି ହାରି ନାହାନ୍ତି ଏହି ଦୁଇ ଦାଦା ପୁତୁରା। ଦାଦା ପୁତୁରାଙ୍କ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ଲାଗି ଏକ ମୋଟରସାଇକେଲ ମରାମତି ଦୋକାନ ଖୋଲିବା ସାଙ୍ଗକୁ କୁକୁଡ଼ା ଏବଂ ପେଟ୍ରୋଲ ଦୋକାନ ମଧ୍ୟ ଖୋଲିଛନ୍ତି, ଯାହାକି ଉକ୍ତ ଅଞ୍ଚଳର ଲୋକଙ୍କ ପାଇଁ ସାଇକେଲ ମରାମତି କରି ସେବା ଯୋଗାଇବା ଏବଂ ନିଜର ତେଲ ଋଣ ପାଇଁ କିଛି ଟଙ୍କା ମଧ୍ୟ ଆଦାୟ କରିପାରିଛନ୍ତି। ଏହି ଦୃଶ୍ୟ ସେମାନଙ୍କୁ ପ୍ରେରଣା ଦେଉଛି ଯେଉଁମାନେ ଭିନ୍ନକ୍ଷମ ନଥାଇ ମଧ୍ୟ ବେକାର ହେଉଛନ୍ତି। ପଇସା ପତ୍ର ଦେଲେ ବୋଲେ ତା ଆଇ ପାରିନି ଆମେ
ଇଏ ମାନେ ଚଳବାଟା ବୋଲେ ଆଜ୍ଞା ଇଏ ସାଇକେଲ ଟିକେ ଟିକେ କରୁଛନ୍ତି, ଆରି ଇଏ ତେଲ ଟିକେ ଟିକେ ଆଣୁଛନ୍ତି, କୁକୁଡ଼ା ଦଶଟା ବାରଟା ଆଣିକି ନାଇଁ ଆଜ୍ଞା ସେଟା ଏକା ଚଳୁଛନ୍ତି ଆଜ୍ଞା, ନହେଲେ ଆଗର ତ କାମଦାମ କିଛି କରୁନାହାନ୍ତି କି ନାହିଁ, ବହୁତ ଅସୁବିଧାରେ ଚଳିଲେନି। ସରକାର ସୁବିଧା କରିବାଟା ବୋଲେ ଆଜ୍ଞା ଆଙ୍କର ବତା ଟିକେ ମିଳୁଛି ଆଜ୍ଞା, ମାସକୁ କାଇ 700 ଲେଖା, ଆରି ଇଏ ଯେଉଁ ଇଟା ବୋଲେ ଚାଉଲ ମିଳୁଛି ମାସକୁ, ମାସକୁ ନାହିଁ ସେଟା ଗୋଟେ 2 ତରେ ମିଳୁଛି 5 10 କେଜି ଲେଖା ଆଜ୍ଞା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।